କୁମ୍ଭୀର ଶେଷରେ ବାଘକୁ ବି ଛାଡ଼ିଲାନି। କୁମ୍ଭୀର ଦେଲା ବାଘକୁ ପାନେ, କୁମ୍ଭୀର ପାଇଁ କାନ୍ଦିଲା ବାଘ। କୁମ୍ଭୀର ନାମ ଦେଇଛି ବାଘକୁ, କୁମ୍ଭୀରର ଚତୁରତା ପାଇଁ କାନ୍ଦୁଛି ବାଘ। ସାରା ରାଜ୍ୟରେ ଗଲା କିଛି ମାସ ହେବ ବାଘ ଆଉ କୁମ୍ଭୀର ଆତଙ୍କ ରଚିଥିଲେ। କୁମ୍ଭୀର ଗୋଟିଏ ପରେ ଗୋଟିଏ ମଣିଷକୁ ଝାମ୍ପି ନେଇ ଆତଙ୍କ ରଚିଥିଲା ତ ବାଘ। ମଣିଷ ଗାଈ ଗୋରୁ ଛେଳି ମେଣ୍ଢାକୁ ମାରି ନିଜ ପେଟ ଶାନ୍ତି କରୁଥିଲା। ମଣିଷ ପାଇଁ ଜମ ସାଜିଥିବା ବାଘ ଆଉ କୁମ୍ଭୀର ଏବେ ମୁହାଁମୁହିଁ ହୋଇଛନ୍ତି। କୁମ୍ଭୀରକୁ ମାରି କୁମ୍ଭୀର ମାଂସ ଖାଇବାକୁ ବାଘ ଅତି ଚତୁରତାର ସହିତ ଯାଉଥିବା ବେଳେ କୁମ୍ଭୀର କିନ୍ତୁ ବାଘକୁ ଦେଖି ଦେଇଛି ପାନେ। ହଁ ଆଜ୍ଞା, ଏହି ସମୟର ପୁରା ଭିଡ଼ିଓ ମୋବାଇଲରେ ଜଣେ ବ୍ୟକ୍ତି ବୋଧ ହୁଏ କଏଦ କରିନେଇଥିଲେ। ଆଉ ଏହାପରେ ଏହି ଦୃଶ୍ୟ ଯିଏ କିଏ ଦେଖୁଛନ୍ତି ସେ କହୁଛନ୍ତି ଶେଷରେ କୁମ୍ଭୀର ବାଘକୁ ବି ଛାଡ଼ିଲାନି, କନ୍ଧା ହେଇଥିଲା। ତେବେ ପୁରା ଘଟଣା କିଛି ଏପରି ଥିଲା। କୁମ୍ଭୀର ଶୀତର ଦାଉରୁ ରକ୍ଷା ପାଇବା ପାଇଁ ପାଣିରୁ ଉଠି ଆସି ନଦୀ କୂଳରେ ଖରା ଖାଉଥିଲା। ଆଉ ଏହି ସମୟରେ ଏକ ବାଘ ପାଣି ପିଇବାକୁ ନଦୀ କୂଳକୁ ଯାଇଥିଲା। ଯେତେବେଳେ ବାଘ କୁମ୍ଭୀରକୁ ଦେଖିଥିଲା ସେତେବେଳେ ବାଘ କୁମ୍ଭୀରକୁ ମାରି ଖାଇବାକୁ ଯୋଜନା କରି ଶିକାର ଉଦ୍ଦେଶ୍ୟରେ ଲୁଚି ଲୁଚି ଯାଇ ମାଡ଼ି ବସିବାକୁ ଚେଷ୍ଟା କରୁଥିଲା। ଆଉ ଏହି ସମୟରେ କୁମ୍ଭୀର ପାଣି ଭିତରେ ବୁଡ଼ିଗଲା। ବାଘ ଆଗରୁ ତା ଶିକାର ଖସି ଯାଇଥିବାରୁ ବାଘ ମନ ଦୁଃଖରେ ଉପରକୁ ଉଠି ଆସିବା ଦେଖିବାକୁ ମିଳିଥିଲା। ତେବେ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଏହି ଭିଡ଼ିଓ କେଉଁ ସ୍ଥାନର ତାହା ଜଣାପଡ଼ିନାହିଁ। ହେଲେ ଲୋକେ କହୁଛନ୍ତି କୁମ୍ଭୀର ପାନେ ଦେଲା ବାଘକୁ, ଆଉ ପାନେ ପାଇବା ପରେ କାନ୍ଦିଲା ମହାବଳ ବାଘ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।